କୁହ ନାଁଟା ଚିତ୍ତରଞ୍ଜନ ଗିରି ଗାଁଟା ଏକଡାଳିଆ। କଷ୍ଟ କ'ଣ ହେଉଛି? କଷ୍ଟ ହଉଛି ହାତଟା ଉଠେଇ ହଉନି। ଆଉ ଟେକୁନ ନା ଆଉ ହଉନି ପରା। କେଇଟି କଷ୍ଟ ହେଉଛି? ଏଇ ଜାଗା ଏଇ ଜାଗାଟା ସେଠି ଯନ୍ତ୍ରଣା ହେଉଛି ନା ଖାଞ୍ଚୁଛୁ ନା? ଯନ୍ତ୍ରଣା ହଉଛି ଆଉ ଖାଞ୍ଚୁଛି। ଆଉ ଶୋଇପାରୁଛ ସେପଟରୁ? ନା ଶୋଇ ପାଶ ହବନି। ମାରିକି ଶୋଇ ହଉନି ପରା। ଏଇଟା କେତେ ଦିନ ହେଇଗଲାଣି? ହେଇଗଲାଣି ଏଇଟା ବର୍ଷେ ପାଖାପାଖି। ହଁ। ଆଗରୁ କମ୍ ଥିଲା, ଏଇ ମାସେ 1.5 ମାସ ଖଣ୍ଡେ ହବ ଟିକେ ବେଶୀ ହେଇଛି ଆଉ। ଆଉ ଇଞ୍ଜେକ୍ସନ୍ ଟ୍ୟାବଲେଟ୍ ଏକା କିସ ଖାଇଥିଲ? ନା ଇଞ୍ଜେକ୍ସନ୍ ନେଇ ନାହିଁ। ଏ ହାତଟା ଟେକ ତ ଦେଖି। ଏଇଟା ବି ଟିକେ ଅଛି। ଆଉ ଟେକ ଦେଖି। ଏଇ ସିଧା କର, କାନକୁ ଭିଡ଼ାଅ। ହଁ ଏଇଟା ତ ଚଳିବ, ଠିକ୍ ଅଛି। ଆର ହାତ ସେରେ ଗୋଟେ କର। ବାବା, এটা টাইট করে দিয়েছে। ହୁଁ। ঠিক আছে, ঠিক আছে।